ମୋ ସ୍ୱାମୀଙ୍କର ଆଜି କି ମନ, ସେ ମତେ କହିଲେ ମଞ୍ଜା ବରା କରିବା ପାଇଁ। ମୁଁ ଗଛରେ ମଞ୍ଜା କାଟିବାରେ ଲାଗି ପଡିଲି। ମଞ୍ଜା ବରା ତିଆରି ପୂର୍ବରୁ ଆପଣ ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ। ମୁଁ ମଞ୍ଜା କାଟିଲି। ଆମ ଗ୍ରାଇଣ୍ଡର ଖରାପ ହେଇଯାଇଥିଲା। ମୁଁ ମଞ୍ଜାକୁ ହେମଦସ୍ତାରେ ଛେଚିଲି। ବରା ତିଆରି କରିବା ପାଇଁ ଲୁଣ, ହଳଦୀ, ପିଆଜ, ଜିରା, ଲଙ୍କାଗୁଣ୍ଡ, ଭୁଷୁଙ୍ଗା ପତ୍ର, ବେସନ ପକେଇଲି। ତା ଭିତରେ ପାଣି ଦେଇ ଭଲ ଭାବରେ ଫେଣ୍ଟି ଦେଲି। ମୁଁ ବରା ଛାଣିବାରେ ଲାଗି ପଡିଲି। ଫାଇନାଲି ମଞ୍ଜା ବରା ରେଡି ହେଇଗଲା। ମୋ ସ୍ୱାମୀ ମଞ୍ଜା ବରା ଦେଖି ଖୁସିରେ ନେଇକି ପଳେଇଲେ ଖାଇବି ବୋଲି। ମୁଁ ଯାଇ ଦେଖିଲି ମୋ ସ୍ୱାମୀ ତାଙ୍କର ସବୁ ବରା ଗୁଡା ସଫା କରିଦେଇଛନ୍ତି। କଣ କହିବି ଆଙ୍କୁ। ଆମ ବାଡିରେ ଛୋଟ ଆମ୍ବ ଗଛ ଅଛି, ସେଥିରେ ବହୁତ ଆମ୍ବ ହେଇଥିଲା। ତା ପାଖକୁ ଲାଗି କରି ରହିଥିବା ବହୁତ ଚାରା ଲଗା ହେଇଛି। ମୁଁ ଦେଖି ମତେ ବହୁତ ଖୁସି ଲାଗିଲା। ରହିଲି, ଜୟ ଜଗନ୍ନାଥ। ମୋ ସ୍ୱାମୀଙ୍କର ଆଜି କି ମନ, ସେ ମତେ କହିଲେ ମଞ୍ଜା ବରା କରିବା ପାଇଁ। ମୁଁ ଗଛରେ ମଞ୍ଜା କାଟିବାରେ ଲାଗି ପଡିଲି। ମଞ୍ଜା ବରା ତିଆରି ପୂର୍ବରୁ ଆପଣ ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ। ମୁଁ ମଞ୍ଜା କାଟିଲି। ଆମ ଗ୍ରାଇଣ୍ଡର ଖରାପ ହେଇଯାଇଥିଲା। ମୁଁ ମଞ୍ଜାକୁ ହେମଦସ୍ତାରେ ଛେଚିଲି। ବରା ତିଆରି କରିବା ପାଇଁ ଲୁଣ, ହଳଦୀ, ପିଆଜ, ଜିରା, ଲଙ୍କାଗୁଣ୍ଡ, ଭୁଷୁଙ୍ଗା ପତ୍ର, ବେସନ ପକେଇଲି। ତା ଭିତରେ ପାଣି ଦେଇ ଭଲ ଭାବରେ ଫେଣ୍ଟି ଦେଲି। ମୁଁ ବରା ଛାଣିବାରେ ଲାଗି ପଡିଲି। ଫାଇନାଲି ମଞ୍ଜା ବରା ରେଡି ହେଇଗଲା। ମୋ ସ୍ୱାମୀ ମଞ୍ଜା ବରା ଦେଖି ଖୁସିରେ ନେଇକି ପଳେଇଲେ ଖାଇବି ବୋଲି। ମୁଁ ଯାଇ ଦେଖିଲି ମୋ ସ୍ୱାମୀ ତାଙ୍କର ସବୁ ବରା ଗୁଡା ସଫା କରିଦେଇଛନ୍ତି। କଣ କହିବି ଆଙ୍କୁ। ଆମ ବାଡିରେ ଛୋଟ ଆମ୍ବ ଗଛ ଅଛି, ସେଥିରେ ବହୁତ ଆମ୍ବ ହେଇଥିଲା। ତା ପାଖକୁ ଲାଗି କରି ରହିଥିବା ବହୁତ ଚାରା ଲଗା ହେଇଛି। ମୁଁ ଦେଖି ମତେ ବହୁତ ଖୁସି ଲାଗିଲା। ରହିଲି, ଜୟ ଜଗନ୍ନାଥ।